ଯେତେବେଳେ ୱେଷ୍ଟବେଙ୍ଗଲର ନୂଆ ସରକାର ଗାଈକୁ କାଟିବା ଏବଂ ବିକିବା ଉପରେ ପ୍ରତିବନ୍ଧ ଲଗାଇଦେଲେ ସେତେବେଳେ ସେଠାକାର ହିନ୍ଦୁ ଏହାରି ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇ ଆସି ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କର କହିବା କଥା ଯେ ଇଏ ଆମର ବହୁତ ପୁରୁଣା ଦିନର ବ୍ୟବସାୟ, ଆମେ ବ୍ୟାଙ୍କରୁ ଲୋନ୍ ନେଇକି ଗାଈ କିଣିଥିଲୁ, ଏବେ ଯଦି ଆମେ ଗାଈକୁ ନ ବିକିବୁ ତାହେଲେ ଆମେ ଖାଇବୁ କ'ଣ ଏବଂ ବ୍ୟାଙ୍କର ଲୋନ୍ କେମିତି ସୁଝିବୁ। ଏବଂ ସେଠାକାର ଜଣେ ମୌଲାନା ସମସ୍ତଙ୍କ ସାମ୍ନାରେ କହିଛନ୍ତି ଯେ ଏଥର ଗାଈକୁ କୁର୍ବାନୀ ଦିଆଯିବ ନାହିଁ, ଗାଈ ବିଜନେସ୍ ହେବ ନାହିଁ, ଗାଈକୁ କଟାଯିବ ନାହିଁ ଏବଂ ଗାଈକୁ ରାଷ୍ଟ୍ରପଶୁ ଘୋଷିତ କରାଯାଉ ସମସ୍ତଙ୍କ ପାଖରେ ଆହ୍ୱାନ କରିଛନ୍ତି। ସେ ତାଙ୍କର ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ବୁଝାଇଛନ୍ତି ଏବଂ କହିଛନ୍ତି ଯେ ଏଥର ଗାଈକୁ କୁର୍ବାନୀ ଦିଅନ୍ତୁ ନାହିଁ, ଗୋମାଂସ ଖାଆନ୍ତୁ ନାହିଁ। କିନ୍ତୁ ଏବେ ସେଇଠାରେ ବଙ୍ଗାଲର ହିନ୍ଦୁ ଏହାର ବିରୁଦ୍ଧରେ ଓହ୍ଲେଇ ଆସିଛନ୍ତି। ସେମାନଙ୍କର କହିବା କଥା ଯେ ତାଙ୍କର ବର୍ଷ ବର୍ଷର ପୁରୁଣା ଧନ୍ଦା। ଇଣ୍ଡିଆ ଏକ୍ସପ୍ରେସ ଅନୁସାରେ ସେଠାକାର କିଛି ହିନ୍ଦୁ ଲୋକ କହୁଛନ୍ତି ଯେ 30 ବର୍ଷ ହବ ଆମେ ଏଇ ଧନ୍ଦା କରୁଛୁ, ଯେଉଁ ଗାଈ ଏବେ କ୍ଷୀର ଦଉନାହିଁ ଆମେ ସେ ଗାଈକୁ ଏବେ କ'ଣ କରିବୁ, ଯେଉଁ ଗାଈ କ୍ଷୀର ଦଉନାହିଁ ଆମେ ସେଇ ଗାଈକୁ ବିକିକି ଆମର ପରିବାର ଏବଂ ଆମ ଜୀବିକା ଚଳାଉଛୁ। ଆଉ ସେଠାକାର କିଛି ଲୋକଙ୍କ କହିବା କଥା ଏହା ଯେ ସେମାନେ ଗାଈକୁ ବିକିକି ତାଙ୍କ ପିଲା ପାଳୁଛନ୍ତି। କେତେ ଦୁଃଖର ବିଷୟ କହିଲେ, ଯେଉଁଠାରେ ଆମ ଧର୍ମରେ ଗୋମାତାକୁ କେତେ ଉପରେ ରଖାଯାଇଛି, ଗୋମାତାକୁ ପୂଜା କରାଯାଉଛି, ଏହି ଗୋମାତାକୁ ରାଷ୍ଟ୍ରମାତା କରିବା ପାଇଁ ଆପଣମାନେ ଡେଲି ନ୍ୟୁଜ୍ରେ ଶୁଣୁଥିବେ ଭୂପୁତ୍ରମାନଙ୍କୁ ହତ୍ୟା କରି ଦିଆଯାଉଛି, ଭୂପୁତ୍ରମାନଙ୍କୁ ମାରି ଦିଆଯାଉଛି। ଆଉ ପୁଣି ସେଇଠାରେ କେଡ଼େ ବିଡ଼ମ୍ବନାର ବିଷୟ କହିଲେ, କିଛି ହିନ୍ଦୁ ଲୋକ ଗାଈକୁ ବିଜନେସ୍ର ଜରିଆ ମାନି ନେଇଛନ୍ତି, ଗୋମାତାକୁ ବିକିକି ସଲ୍ଟର ହାଉସ୍ରେ କାଟିବା ପାଇଁ ଦେଉଛନ୍ତି ଏବଂ ସେଇଠାରୁ ଯେଉଁ ପଇସା ଆସୁଛି ସେଇଥିରେ ହିନ୍ଦୁ ତାର ପରିବାର ଏବଂ ପେଟ ପୋଷୁଛି। ଯେଉଁଠାରେ ଏହି ହିନ୍ଦୁମାନଙ୍କ ପାଇଁ ସରକାର କେତେ ବଢ଼ିଆ ଡିସିସନ୍ ନେଉଛନ୍ତି, ଗାଈକୁ ନା କାଟାଯାଉ ନା ବିକ୍ରି ହଉ, ପୁଣି ସେଇଠାରେ ହିନ୍ଦୁ ଏହାରି ପାଇଁ ପ୍ରୋଟେଷ୍ଟ କରୁଛନ୍ତି। ଏହି ଘଟଣା ସବୁ ଆମ ଦେଶରେ ବଙ୍ଗାଲରେ ହିଁ ହେଉଛି। ଏଥର ମୁସଲିମ ସମ୍ପ୍ରଦାୟର ଲୋକମାନେ ଗୋଟିଏ କୋଣରେ ସାଇଟ୍ ହେଇ ଛିଡ଼ା ହେଇଛନ୍ତି। ସେମାନେ କହୁଛନ୍ତି ଯେ ତମର ବିକିବାର ଇଚ୍ଛା ନାହିଁ, ବିଲକୁଲ ବି ବିକନ୍ତୁ ନାହିଁ। ଆଉ ପୁଣି ପ୍ରୋଟେଷ୍ଟ ଏବେ ହିନ୍ଦୁ କରୁଛି। ଏହି ସତ୍ୟଟିକୁ ଆପଣମାନେ ଜାଣିବା ନିହାତି ଜରୁରୀ। ଆଉ ଏ ବିଷୟରେ ଆପଣମାନଙ୍କ ରାୟ କମେଣ୍ଟରେ ନିହାତି ଲେଖନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଗୋମାତା।